ଗଞ୍ଜାମ ଜିଲ୍ଲାର କଳାକାରମାନଙ୍କୁ ଚଳଚ୍ଚିତ୍ର ଦୁନିଆରେ ପ୍ରତିଷ୍ଠିତ କରାଇବା ଉଦ୍ଦେଶ୍ୟରେ ତୃତୀୟ ଥର ପାଇଁ ବ୍ରହ୍ମପୁର ଫିଲ୍ମ ଆପ୍ରୋସିଏସନ୍ କ୍ଲବ ପକ୍ଷରୁ ବ୍ରହ୍ମପୁର ଚଳଚ୍ଚିତ୍ର ଉତ୍ସବ 2022 କବିସୂର୍ଯ୍ୟ ରଙ୍ଗମଞ୍ଚରେ ଗୁରୁବାର ଦିନ ଅନୁଷ୍ଠିତ ହୋଇଛି। ଅନୁଷ୍ଠାନର ଅଧ୍ୟକ୍ଷ ମନୋଜ କୁମାର ସାମଲ ଅଧ୍ୟକ୍ଷତା କରିଛନ୍ତି। ଅତିଥି ଭାବେ ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ରାଜ୍ୟ କାର୍ଯ୍ୟ ନିଗମ ଅଧ୍ୟକ୍ଷ ସୁବାସ ମହାରଣା, ବରିଷ୍ଠ ସିନେ ଅଭିନେତା ଗଣେଶ୍ୱର ସାହୁ, ନାଟ୍ୟବିତ୍ର ମେଜର ରମଣ ପାଢ଼ୀ, ଚଳଚ୍ଚିତ୍ର ସେନ୍ସର ବୋର୍ଡ ସଦସ୍ୟ ଅମ୍ବିକା ପ୍ରସାଦ ପଣ୍ଡା ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ପ୍ରାମାଣିକ ଚିତ୍ର ନିର୍ମାତା କୁମୁଦ ପ୍ରସାଦ ଆଚାର୍ଯ୍ୟଙ୍କୁ ଜୀବନବ୍ୟାପୀ ସାଧନା ପାଇଁ ସମ୍ବର୍ଦ୍ଧିତ କରାଯାଇଛି। ଉତ୍ସବରେ ପ୍ରଥମେ ନିର୍ଦ୍ଦେଶକ କ୍ରିଷ୍ଣା ଡି କେକ ଚଳଚ୍ଚିତ୍ର ଅନନ୍ୟାଙ୍କ ସମେତ ବ୍ରହ୍ମପୁର ରୋ ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଉପରେ ଏକ ସୁନ୍ଦର ଭଜନ ଭିଡିଓ ମାଉସୀ ମା ପ୍ରଦର୍ଶିତ କରାଯାଇଥିଲା। ଏହି ଭିଡିଓରେ ରଶ୍ମିତା ସାମଲ ଅତି ସୁନ୍ଦର ଅଭିନୟ କରିଥିବା ବେଳେ ନିର୍ଦ୍ଦେଶକ ଭାବେ ତ୍ରିନାଥ ନାୟକ ଏବଂ ଅନ୍ୟାନ୍ୟ ଚଳଚ୍ଚିତ୍ର ପ୍ରଦର୍ଶିତ ହୋଇଥିଲା। ଶିବାନନ୍ଦ ବାରିକ ମଞ୍ଚ ପରିଚାଳନା କରିଥିବା ବେଳେ ରଶ୍ମିତା ସାମଲ, କାର୍ତ୍ତିକ ପାଣିଗ୍ରାହୀ, ରଞ୍ଜିତା ପାତ୍ର, ବିଶ୍ୱରଞ୍ଜନ ଏସ୍, ଉମେଶ କୁମାର, ଲକ୍ଷ୍ମୀନାରାୟଣ ସାବତ, ମନୋଜ କୁମାର ସାହୁ, ଅଜିତ ନାହା ପ୍ରମୁଖ ସହଯୋଗ କରିଥିଲେ। गंजाम समाचार आपणकर लेटेस्ट खबर पाई लाइक, शेयर, सब्सक्राइब एवं फॉलो करंतु। गंजाम समाचार फेसबुक, यूट्यूब, ट्विटर पेज को अधिक तथ्य पाई विजिट करंतु आम वेबसाइट www.ganjamsamachar.com।